ଜବରଦସ୍ତ ଅବସ୍ଥାରେ ବାଜି ରାଉତ ସ୍ମୃତିପୀଠ। ସ୍ମୃତି ସ୍ତମ୍ଭର ବିକାଶ କଥା ଭୁଲିଗଲେ ରାଜ୍ୟ ସରକାର। ଖସିଗଲାଣି ମାର୍ବଲ, ମଳିନ ପଡ଼ିଗଲାଣି ପ୍ରତିମୂର୍ତ୍ତି। ପାର୍କ କଥା ନ କହିବା ଭଲ, ଦୁଇ ଚାରିଟା ଫୁଲ ଗଛକୁ ନେଇ ଗଠିତ ପାର୍କର ଅବସ୍ଥା ବି ବେହା। ଦେଶର ସର୍ବକନିଷ୍ଠ ଶହୀଦ ହେଉଛନ୍ତି ବାଜି ରାଉତ। କିଏ ବା ନଜାଣେ ତାଙ୍କୁ 1938 ମସିହା ଅକ୍ଟୋବର 11 ତାରିଖରେ ଇଂରେଜ ସରକାରଙ୍କ ବିରୋଧରେ ଲଢ଼ି ଗୁଳି ଖାଇ ପ୍ରାଣ ହରାଇଥିଲେ ଏହି 12 ବର୍ଷର ବାଳକ। ହେଲେ ଦୁଃଖ ଓ ପରିତାପର ବିଷୟ, ତାଙ୍କ ସ୍ମୃତିପୀଠ ଆଜି ବି ଅଣଦେଖା। ଦେଖନ୍ତୁ କିଭଳି ଶହୀଦ ସ୍ତମ୍ଭରୁ ମାର୍ବଲ ଖସିଗଲାଣି, ନିର୍ମାଣ ହୋଇଥିବା ପ୍ରତିମୂର୍ତ୍ତି ଉପରେ ମଳିର ଆସ୍ତରଣ ପଡ଼ିଗଲାଣି। ସ୍ମୃତିପୀଠ ପାଖରେ ଥିବା ପୋଖରୀ ଓ ପାର୍କ ବି ସମାନ ଅବସ୍ଥା। 2021 ମସିହାରେ ପୃଥକ ଭାଗରେ 10-10-20 ଲକ୍ଷ ଟଙ୍କା ବ୍ୟୟରେ ପୋଖରୀ ଏବଂ ପାର୍କର ଉନ୍ନତିକରଣ ବାବଦକୁ ଖର୍ଚ୍ଚ ହୋଇଥିଲା। ମାତ୍ର ଏବେ ଏହାର ଅବସ୍ଥା କିଭଳି ପଡ଼ି ରହିଛି ଥରେ ଦେଖି ନିଅନ୍ତୁ। ସର୍ବକନିଷ୍ଠ ଶହୀଦ ବୀର ବାଜି ରାଉତ ବିଶ୍ୱ ବିଖ୍ୟାତ ହୋଇଥିଲେ ମଧ୍ୟ ତାର ଜାଗା ତାର ନିଜ ଜନ୍ମସ୍ଥାନ ପୀଠରେ ମାନେ ସେ ଯେଉଁ ଅବସ୍ଥାରେ ବର୍ତ୍ତମାନ ତା ଜାଗା ପୀଠଟା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ତାକୁ ସବୁ ପ୍ରଶାସନ ଆସିକରି ପ୍ରତି ବର୍ଷ ଖାଲି ତାର ଶ୍ରାଦ୍ଧ ଦିବସରେ ଫୁଲମାଳ ଦେଉଛନ୍ତି, ଭାଷଣ ଦେଉଛନ୍ତି, କିନ୍ତୁ ତାର କାମ ସଠିକ ଭାବେ କାମ କିଛି କରୁନାହାନ୍ତି, କିନ୍ତୁ ଉନ୍ନତିମୂଳକ କିଛି କାମ ଦେଖାଯାଉନି। ବାଜିରାଉତ ସ୍ମୃତିପୀଠ ହେଇପାରୁନାହିଁ, ଆମ ପୋଖରୀ ଅଧା ରହିଯାଇଛି ଆଉ ହେଇପାରୁନି। ସରକାରଙ୍କୁ ମୁଁ ଅନୁରୋଧ କରୁଛି ଆମ ପୋଖରୀ ଆମ ବାଜିରାଉତ ପାର୍କ ହେଇପାରୁ। ଏ ତ ଥିଲା ସ୍ମୃତିପୀଠର କଥା। ବାଜି ରାଉତଙ୍କ ସହ ଶହୀଦ ହୋଇଥିବା ଅନ୍ୟ 6 ଜଣଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରାଗଲା ନାହିଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ତାଙ୍କର ଦାୟ। ବ୍ରାହ୍ମଣୀ ନଦୀ କୂଳ ଖାଇବା ହେତୁ ଏବେ ବିପଦରେ ନୀଳକଣ୍ଠପୁର ଗ୍ରାମ। ନଦୀ କୂଳ ଲାଗିବା ହେତୁ ବାଜି ରାଉତ ଭିଟାମାଟି ନଦୀ ଗର୍ଭକୁ ଚାଲିଯାଇଥିବା ବେଳେ ଏବେ ବିପଦରେ ନୀଳକଣ୍ଠପୁର। ଯଦି ନଦୀର ପଥର ପ୍ୟାକିଂ କରାନଯାଏ ତେବେ ଏ ଗାଁ ବ୍ରାହ୍ମଣୀ ଆଁକୁ ଚାଲିଯିବାର ଆଶଙ୍କା ଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଆମ ପରିବାର ଆମ ସାନ୍ତାପା ମରିଥିଲେ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ କିଛି ମିଳିନାହିଁ। କହିଥିଲେ ବାବୁ ଆସିଥିଲେ, ସବୁ କଲେକ୍ଟର ଆସିଥିଲେ, ବିଜୟ ଆସିଥିଲେ, ସଭା କରିଥିଲେ, ମନ୍ତ୍ରୀମାନେ ଥିଲେ, କହିଲେ ତୁମକୁ ସହାୟତା ମିଳିବ, ଘର ମିଳିବ, ସବୁ ମିଳିବନି କହିକିରି ଗଲେ। ଆସି ଇନକ୍ୱାରି କରି ଦେଖିଛନ୍ତି, କିନ୍ତୁ କୁଆଡ଼େ ଗଲା ଯାଅ ସେ ପର୍ଯ୍ୟନ୍ତ କିଛି ଧାସଳ ନାହିଁ, ବୁଝାବୁଝି ନାହିଁ। ବାଜି ରାଉତ ମରିଗଲେ, ତାପରେ ତାଙ୍କ ସାଙ୍ଗରେ ଏ ଯେଉଁ 5-6 ଜଣ ଆଜ୍ଞା ମଲେ, ସେ କାହିଁକି ମଲେ? ଦେଶ ପାଇଁ କାହିଁ ଜୀବନ ଦେଲେ? ତାଙ୍କ ପରିବାର ତ ଉପାସରେ ରହିଲେ, ଦିନକୁ ଦିନ ଗରିବ ହେଇକରି ରହିଲେ, ତେଣୁକରି ତାଙ୍କର ଆଜ୍ଞା ସ୍ୱାର୍ଥ କ'ଣ ହେଉଛି? ତାଙ୍କ ପାଇଁ ସୁବିଧା କିଛି କରାଯାଉନାହିଁ। ସରକାରଙ୍କୁ ଆମେ ଦାବି କରୁଛୁ ଯେ ଘର ଖଣ୍ଡିଏ ଖଣ୍ଡିଏ ଆମକୁ ସୁବିଧାରେ ମିଳୁ, ଆମେ ନଡ଼ା ଗୋଟା ଅଭାବ, ଆଉ ଏତିକି ଆମକୁ ଦାବି କରୁଛୁ ଆମେ। ଆଉ ଇଂରେଜ ସରକାର ବିରୁଦ୍ଧରେ ଲଢ଼େଇ କରି ନିଜ ଜୀବନକୁ ଉତ୍ସର୍ଗ କରି ଶହୀଦ ହୋଇଥିବା ବୀରମାନଙ୍କୁ ସରକାର ସମ୍ମାନ ଦେଉଥିବାର କଥା କହୁଛନ୍ତି, ମାତ୍ର ଆଜି ପର୍ଯ୍ୟନ୍ତ ମଧ୍ୟ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ବାଜି ରାଉତ ସ୍ମୃତିପୀଠ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ କ୍ଷୋଭ ଦେଖିବାକୁ ମିଳିଛି। କେବେ ସରକାରଙ୍କର ଦୃଷ୍ଟି ଏହା ଉପରେ ପଡ଼ୁଛି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ କ୍ୟାମେରା ପର୍ସନ୍ ସତ୍ୟଜିତ ସାହୁଙ୍କ ସହ ବିପ୍ଲବ ରାଉଳ, ଅର୍ଗସ୍ ନ୍ୟୁଜ୍।